ସେମାନଙ୍କୁ ଦେଲେ ବି ସେମାନେ ଖାଇପାରିବେନି। ସେମାନେ ଭାବନ୍ତୁ ଯେ ସିଏ ଖାଇଲା ମାନେ ଆମେ ଖାଇଲା ମିତା ଲାଗିବ ବୋଲିକି ସେମାନେ ଭାବିଲେ ହବ ହେଇଯିବ। ହଉଛି ସେମାନେ ବି ଟିକେ ବିଶ୍ୱାସ କରିଦିଅନ୍ତୁ, ମୁଁ ଖାଉଛି ମାନେ ସେମାନଙ୍କୁ ଖାଇଲା ମିତା ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନୂଆ ଭିଡ଼ିଓ। ତ ସାଙ୍ଗମାନେ ଆଜି ଦେଖିପାରୁଥିବେ ଚାରି ସାଇଡ୍ ପାଗ କେମିତି କରିଛି। ପାନ ଯାଇଥିଲା ଆମର ହଗିତେ, ହଜିଗଲା। ମୋତେ ଲାଷ୍ଟରେ ଫୋନ୍ କଲା ଆଉ କହିଲା ମୁଁ ବାଟ ପାଉନାହିଁ, ଆଉ ତାକୁ ନେଇକିରି ଆସୁଛି। ଦେଖ ଯାଉଛି ଟୁଙ୍ଗୁ ଟୁଙ୍ଗୁ ଚାଲିଛି। ଚାରିଆଡ଼େ ଦେଖ କେମିତି କୁହୁଡ଼ି। 7ଟା ଟାଇମ୍ ହେଲାଣି, ଏତେ ଜୋର କୁହୁଡ଼ି ହେଇଛି ଆଜି କୁହନା କୁହନା। ଏଇ ବର୍ଷର ଅଧିକା କୁହୁଡ଼ି ଆଜି ହେଇଛି। 2025 ମସିହାର ସର୍ବାଧିକ କୁହୁଡ଼ି ଆଜି। ଭାଇ ସତରେ ଘର ଗୁଡ଼ା ଟୋଟାଲ ଦେଖା ହିଁ ଯାଉନି କୁଆଡ଼େ ଘର ଅଛି। ଏବେ ସାଙ୍ଗମାନେ ମୁଁ ଗୋଟେ ହାଣ୍ଡି ସିଝେଇ ସାଇଲିଣି ରାତି 4ଟାରେ ଉଠିକି। ଏବେ ଆଉ ଟିକେ ଥିଲା, ସେଇଟାକୁ ଆମେ ସିଝେଇ ଦବା। ସାଙ୍ଗମାନେ ମୁଁ ଧାନ ସିଝେଇ ସାରିକି ଆମ ପଡ଼ୋଶୀଟାର କହିଲି ମୁଡ଼ା କାଠ ବୋଲିକି କାଟିଲା ନାହିଁ। ମୋତେ ହିଁ ଲାଷ୍ଟ ବେଳକୁ କାଟିବାକୁ ପଡ଼ୁଛି। ଟାଇମ୍ 8ଟା ପରେ ହେଲାଣି। ତ ମୁଡ଼ା ତରକାରୀ ଆଜି ଆମର ହବ, ମୁଡ଼ା ଆଉ ଆଳୁ ଭଜା। ସେଦିନ ଯୋଉ ରବିବାର ଦିନ ଆମେ ହାଟରୁ ଆଣିଥିଲ ମୁଡ଼ା ଆଣିଛି, ଶାଗ ଆଣିବନି ନା, ପଖାଳ ସହିତ ଖାଇବ ହେଲେ ଶାଗ ଆଣିବନି ନା। ସବୁବେଳେ ଆମର କଣ ଖାଲି ଶାଗ ନେଇ ଖାଇବ, ମୁଡ଼ା ସବୁବେଳେ ଖାଲି ଶାଗ ମୁଡ଼ା। ଲୋକ ମୁଁ ଦେଖିଛି ବିଶେଷ ଲୋକ ଶାଗ ଖାଆନ୍ତିନି, ମୁଡ଼ାଟାକୁ ଖାଆନ୍ତି, କିନ୍ତୁ ଆମର ପାନଟା ପୁରା ଉଲ୍ଟା। ସେ ମୁଡ଼ା ଖାଇବନି, ସେ ଶାଗ ଖାଇବ। ମୁଁ ହେଲେ ଦେଶୀ ଛୁଆ, ସେମାନେ ହେଲେ ବିଦେଶୀ ଛୁଆ। ବିଦେଶୀ ଛୁଆ। ତ ସାଙ୍ଗମାନେ ଦେଖ, ବର୍ତ୍ତମାନ ବି 8:30 ପରେ ହେଲାଣି, କୁହୁଡ଼ି କିଛି କମିନି। ସତରେ ଏଇ ଯୁଗ ପହଞ୍ଚିଗଲା ବୋଧେ ଲୋ। କି ଯୁଗ? ମୁଁ ବାରମ୍ବାର କହୁଛି ପାପର ଯୁଗ ବଢିଲାଣି। କିଏ ମୋ କଥା ଶୁଣୁଛ? ସରକାର ଶୁଣୁଛି ନା ଆଉ କିଛି ଲୋକ ଅଛନ୍ତି ଏଇଟା ତ କହିଦଉଛି ତାର ଭିଡିଓ ବନେଇବା ପାଇଁ କି ଇଏ ବନେଇବା ପାଇଁ। ବହୁତ ଲୋକ ଅଛନ୍ତି ସେଇଭଳିଆ, ତାଙ୍କ ପାଇଁ ସେଟା ଆମ ସମସ୍ତଙ୍କୁ ମରିବାକୁ ପଡିବ। ସାଙ୍ଗମାନେ ଏଇଟା ଦେଖିପାରୁଥିବେ, ଆମେ ସେଦିନ ଯାଇଥିଲୁ 20 ତାରିଖ ଯୋଉ ବୁଲିତେ କଣ୍ଡାଧାର ହଉଛି ଘଟଗାଁ, ସେଠୁ ଆଣିଥିଲୁ ଭୋଗ। ଆଉ ଖାଇ ନଥିଲୁ ନି, ପୁରା ରଖିଦେଇଥିଲି, ଭୁଲି ଯାଇଥିଲି। ତ ଆଜି ଖାଉଛୁ। ମୋର ଖାଇବା ସରିଗଲାଣି, ମୁଁ ଲଡୁ 2ଟା ଖାଇସାରିଲିଣି। ଏଇଟା ମୋ ପାଇଁ ପାନ ରଖିଦେଇଥିଲା, ଘଟଗାଁର ପ୍ରସାଦ। ଆଜି ଯାଇକିରି ମାନେ 20 ତାରିଖ ଯାଇଥିଲା, ଆଜି ହେଲା 30 ତାରିଖ, 10 ଦିନ ପରେ ହେଲା କି। ଆମ ପାନ କହୁଥିଲି ନା କି ପୁରା ଭିଡ଼ିଓରେ, ସିଏ ଖାଇବାରେ ଯୋଉ ଟିକେ ଟିକେ ଖାଇବ, ଏଇଟା ମାସେ ଯାଇଥାନ୍ତା। ଆଜି କେମିତି ଥରେ ମନେ ପଡ଼ିଲା, ଖାଉଛୁ। ଆଉ ବ୍ୟାକ୍ ସାଇଡ୍ ତ ଦେଖିପାରୁଥିବେ ସାଙ୍ଗମାନେ, 10ଟା ହେଲାଣି, ଦିନ 10ଟା, ତଥାପି କୁହୁଡ଼ି ଜମାରୁ ଯାଉନି। ନଡ଼ିଆ ଖୋରାଟା ବଢ଼ିଆ ଲାଗୁଛି। କୋଉଟା ଭଲ ଲାଗିଲା ତମକୁ? ସବୁ ତ ମିଠା ଲାଗୁଛି, ସବୁଠାରେ ମିଠା। ଏଠାରେ ବି ମିଠା, ଏଠାରେ ବି ସେଠାରେ ବି। ଆଉ କିଏ ଘଟଗାଁର ପ୍ରସାଦ ଖାଇ ନଥିବନି, ନିହାତି କମେଣ୍ଟ କରିବ ହେଲା। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିବି, ତମେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଯାଇକି ଖାଇ ଆସିବ। ସତରେ ସାଙ୍ଗମାନେ ସବୁ ଗୁଡ଼ା ମିଠା ଲାଗୁଛି। ଏଇଟା ଖଇଟା ନା। ବ୍ୟାକ୍ ସାଇଡ୍ରେ ସାଙ୍ଗମାନେ ଦେଖିପାରୁଥିବେ, ଆଜି ବି କୁହୁଡ଼ି ପ୍ରବଳ। 10ଟା ହେଲାଣି, କୁହୁଡ଼ି ଛାଡ଼ୁନି। ସାଙ୍ଗମାନଙ୍କୁ ଦେଲ ନାହିଁ ଯେ ତମେ ଏକା ଖାଇଲ। ହ୍ୟାଲୋ। ସେମାନଙ୍କୁ ଦେଲେ ବି ସେମାନେ ଖାଇପାରିବେନି। ସେମାନେ ଭାବନ୍ତୁ ଯେ ସିଏ ଖାଇଲା ମାନେ ଆମେ ଖାଇଲା ମିତା ଲାଗିବ ବୋଲିକି ସେମାନେ ଭାବିଲେ ହବ ହେଇଯିବ। ଯେମିତି ଭଗବାନ ଆମେ ମାନୁଛୁ ଏଇଠି ସେଇଠି ଅଛି ବୋଲିକି,
ତମ ବିଶ୍ୱାସରେ ହଉଛି ସେମାନେ ବି ଟିକେ ବିଶ୍ୱାସ କରିଦିଅନ୍ତୁ। ମୁଁ ଖାଉଛି ମାନେ ସେମାନଙ୍କୁ ଖାଇଲା ଭଳିଆ ଲାଗିବ। କ'ଣ ସାଙ୍ଗମାନେ ପାନ ଆମର ଠିକ୍ କହିଲା ତ? ତ ସାଙ୍ଗମାନେ ସକାଳର ଭାତ ଯାଇକି 11ଟା ପରେ ଖାଉଛି। କ'ଣ ପାଇଁ ନା ଏତେ କୁହୁଡ଼ି ହେଇଥିଲା, ତାପରେ ମୁଁ ସେଇ ଠାକୁର ଭୋଗ ଯେହେତୁ ଟିକେ ଖାଇ ଦେଇଥିଲି, ମୋତେ ଆଉ ଭୋକ ଲାଗୁନଥିଲା ନାହିଁ। ତ ଏବେ ଏବେ ଟିକେ ଖରା ବି ହେଇଛି, ଦେଖିପାରୁଥିବେ କୁହୁଡ଼ି ପୁରା ସରିଯାଇଛି। ଚାଲନ୍ତୁ ଆଜି ଟିକେ ଖାଇଦେବା ଠୁସ୍ ଠୁସ୍ କରିକି, ବହୁତ ଟାଇମ୍ ହେଲାଣି। ମସ୍ତ ଲାଗୁଛି। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆମ ଏପଟେ ତ ରାତି ହେଇଗଲାଣି। ଆଉ ଆମର ରାତିର ତରକାରୀ ହେଇଛି ଅଣ୍ଡା ଆଉ ଆଳୁ, ଆଉ ଏଠି ବିଲାତି ଚକଟା, ବାଇଗଣ ଚକଟା। ମୋର ଚକଟା ନହେଲେ ମୋର ଭାତ ଖିଆଯିବନି, ଏଇଟା ତ ଆମ୍ବଡ଼ା। ଆଉ ଆଜିର ଖାଇବା ପୁରା ଜମିଯିବ। ଗତକାଲି ନା ପରଦିନ ସିନା ଆମେ ରୋଷେଇ କି ଖାଇନୁ ନାହିଁ। ତ ସଞ୍ଜୁ କ'ଣ କହିବୁ? ବହୁତ ବଢିଆ ହେଇଛି। ଆରେ ଆରେ ଏଇଟା ହଉଛି ତାର ଭାଗ, 2ଟା ଅଣ୍ଡା। ଏଇଟା ତାର ବାପା ପାଇଁ ରଖିଥିଲି, ସବୁ ଆଣିକି ତା ଠୁସ୍ ଠୁସ୍ କରି ଖାଇଛି ନାଇଁ କି ଟିକି? ତୋ ଭାଗ ଖାଇଲ ସଞ୍ଜୁ? ମୋ ଭାଗ ସଞ୍ଜୁ ଖାଉଛି। ଶୀଘ୍ର ଖାଅ। ତମେ ଖାଉନ ବୋଲି ମୁଁ ଖାଇଦେଲି। ତମେ ଖାଅ। ଅଣ୍ଡା ଗୋଟା ଗୋଟା ଦିଆ ହେଇଛି, ସମସ୍ତେ ଆରମ୍ଭ କଲେଣି। ମୋର ଭାତ ସଞ୍ଜୁ ଖାଉଛି, ମୁଁ ଏଇଟା ଖାଇବି। ସଞ୍ଜୁ ଆମର ଖାଇସାରିଲା, ଏବେ ସଞ୍ଜୁର ଭାଗଟା ମୁଁ ଖାଇବି। ଭାଇ ଅଣ୍ଡା, ଏଟା କି ଅଣ୍ଡା କୁହ? ବତକ ଅଣ୍ଡା ନା କୁକୁଡ଼ା ଅଣ୍ଡା? ବଡ଼ ବଡ଼ ଅଣ୍ଡା, କୁକୁଡ଼ା ଅଣ୍ଡା, କୁକୁଡ଼ା। କୁକୁଡ଼ା ଅଣ୍ଡା। ସଞ୍ଜୁକୁ କେତେଟା ଖାଇଲୁ? ଅଣ୍ଡା କେତେଟା ତମେ ଖାଇଲ? କେତେଟା ଖାଇଲ? 3ଟା ଅଣ୍ଡା ଖାଇଲ। ଏଇଟା ଖାଇଦେଲେ। ଖାଇଦେଲେ। ଜବରଦସ୍ତ। ভালো লাগছে গো। ବଙ୍ଗାଳୀ ମାରିକି ତତେ ବଙ୍ଗାଳୀ ଦେଶ ପଠେଇ ଦଉ, ଜାଣିଛୁ ନା? ବହୁତ ବଙ୍ଗାଳୀ କହୁଛି ଏଟା। ନାଇଁ ବଙ୍ଗାଳୀର କହିବାନି ହେଲା। ତ ଚାଲ ସାଙ୍ଗମାନେ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ଆଉ ଖାଇସାରିକିରି ଶୋଇ ପଡ଼ିବା। ଗୁଡ୍ ନାଇଟ୍ ଏଇଠୁନି, ଆଉ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ। ବାଏ ବାଏ।